କିଛି ବି ଦଉନାହାନ୍ତି। କିଏ ଦଉନାହାନ୍ତି? ଦେଢ଼ଶୁର ଶାଶୁ ଶ୍ୱଶୁର ଯା। କଣ କହୁଛନ୍ତି ତାଙ୍କେ କହୁଛନ୍ତି ତମେ ରହିଲେ ରୁହ ନହେଲେ ଗଲେ ମୋ ପୁଅ ମଲେଣି ଯେତେବେଳେ ମୁଁ କିଛି ଦେଇନି। ମାନେ ତମ ସ୍ୱାମୀ ମରିଯାଇଛନ୍ତି ଆଜ୍ଞା। ତାପରେ ତମକୁ ଘରେ ମାନେ ସ୍ଥାନ ଦଉନାହାନ୍ତି ନା ଖାଇବାକୁ ଦଉନାହାନ୍ତି ପିଇବାକୁ ଦଉନାହାନ୍ତି? ରହିବାକୁ ଜାଗା ହେଲେ ଦଉନାହାନ୍ତି। କିଛି ଦଉନାହାନ୍ତି? ଦୁଆରନ୍ଧ କବାଟ କିଛି ନାହିଁ। ଗୋଟେ କମୁଆ ମୁଠ ଘରଟାକୁ ରଖିଛି ଯାହାକି ଚଳିବା ପାଇଁ କଣ ଅସୁବିଧା ହେଉଛି ସେଠି? ଖାଇବାର ଅସୁବିଧା ହେଉଛି, ରୋଷେଇ କରିବାର ଅସୁବିଧା ହେଉଛି, ସବୁ କଥା। ଆପଣଙ୍କର ପୁଅ ଝିଅ କେତୋଟି? ମୋର ଗୋଟିଏ ହେଲ୍ପ ଝିଅ ଗାଡ଼ି ଝିଅଟା। ତମ ସ୍ୱାମୀ ତାଙ୍କେ ବି ଗୋଟେ ଜଡ଼ ମରିଯାଇଛନ୍ତି। ମାନେ ଥାନାରେ ଅଭିଯୋଗ କରିଥିଲେ ତାଙ୍କର, କିନ୍ତୁ ଏମାନେ ରାଜି ହଉନାହାନ୍ତି। ଆଉ ଗାଁରେ କ'ଣ ନିଷ୍ପତ୍ତି କ'ଣ ହେଇଥିଲା ବସିକି ଏମିତି? ବଂଶର ଲୋକ ବସିକି ନିଷ୍ପତ୍ତି ହେଇଥିଲେ ମଧ୍ୟ ତାଙ୍କ ରାଜି ହେଲାନି। ଥାନାକୁ ଆସିକିରି ଏବେ ଥାନାରେ ଅଭିଯୋଗ କଲେ ମଧ୍ୟ କିଛି ଫଳପ୍ରଦ ହେଉନି। ବାସ ଦଉନାହାନ୍ତି, ଖାଇବାକୁ ବିଲ ବାଡ଼ି କିଛି ଦଉନାହାନ୍ତି। ଆମେ ଯଦି ଘର ଦେଢ଼ଶୁର ମାନେ ଗଲେ ତାଙ୍କୁ ଗାଡ଼ି ଜଣା କରିଦେବୁ, ମାନେ ତାଙ୍କର ଗାଡ଼ି ରହୁଛି। ଆଉ କ'ଣ ମାନେ ତାଙ୍କର ମାନେ ତମାନେ କ'ଣ ମାନେ ସେଥିପାଇଁ କ'ଣ ବାସ ବାନ୍ଧିକି କେମିତି ରହିବ?